ହ୍ୟାଲୋ ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ କିଛି ମଜାଦାର ଉଦାହରଣ ଦ୍ୱାରା ପାଇ ଚାର୍ଟ ବିଷୟରେ ଜାଣିଲେ। ଏହି ଭିଡ଼ିଓରେ ଆମେ ଏହା ସମ୍ବନ୍ଧିତ କିଛି ସାଧାରଣ ଭୁଲ ବିଷୟରେ ଜାଣିବା। ଚମ୍ପାପୁରରେ ବାହାଘରର ଋତୁ ବେଳେ ଚନ୍ଦାକୁ ବାହାଘର ମଣ୍ଡପକୁ ଫୁଲରେ ସଜାଇବା ପାଇଁ ବହୁତ ଗୁଡ଼ିଏ ଅର୍ଡ଼ର ମିଳୁଛି। ଚନ୍ଦା ଭାବୁଥିଲା କି ତାର କେଉଁ ଫୁଲ ଲୋକଙ୍କୁ ସବୁଠାରୁ ଅଧିକ ପସନ୍ଦ ଆସୁଛି। ଏହା ଜାଣିବା ପାଇଁ ଚନ୍ଦା ପଛ ଅର୍ଡ଼ରରେ ବ୍ୟବହାର କରାଯାଇଥିବା ଫୁଲର ରେକର୍ଡ଼କୁ ଦେଖି ଏହିପରି ଚାର୍ଟ ବା ପାଇ ଚାର୍ଟ ତିଆରି କଲା। ସେତେବେଳେ ଅପୁ ଚନ୍ଦା ଦୋକାନକୁ ଆସିଲା। ଚନ୍ଦା, ତମେ ଇଏ କୋଉ ଜିନିଷର ପାଇ ଚାର୍ଟ ତିଆରି କରିଛ? ମୋ ଫୁଲର ଲୋକପ୍ରିୟତାର ମୁଁ କେତେ ଅର୍ଡ଼ରରେ ଏହି ଫୁଲର ବ୍ୟବହାର କରିଛି ସେହି ତଥ୍ୟରୁ ଏହି ପାଇ ଚାର୍ଟ ତିଆରି କରିଛି। ଏହା ଅନୁସାରେ ସବୁଠାରୁ ବଡ଼ ଭାଗ ଚମ୍ପା ଫୁଲର ଅଟେ। ଏହାର ଅର୍ଥ ସବୁଠୁ ଅଧିକ ଲୋକପ୍ରିୟ ଚମ୍ପା ଫୁଲ ଅଟେ। ଦେଖ, ମୁଁ ମଧ୍ୟ ପାଇ ଚାର୍ଟ ତିଆରି କରିବା ଶିଖିଗଲି। ଆରେ ବାହ ଚନ୍ଦା, ତୁମେ ତ ବହୁତ ସୁନ୍ଦର ପାଇ ଚାର୍ଟ ତିଆରି କରିଛ, କିନ୍ତୁ ଏହା କ'ଣ? ଚମ୍ପା ଫୁଲ ଏକ ଚତୁର୍ଥାଂଶ ଅର୍ଡ଼ରରେ ବ୍ୟବହାର ହୋଇଛି ଓ ଗୋଲାପ ଫୁଲ ଏକ ତୃତୀୟାଂଶ ଅର୍ଡ଼ରରେ ବ୍ୟବହାର ହୋଇଛି। ହେଲେ ଏକ ଚତୁର୍ଥାଂଶ ତ ଏକ ତୃତୀୟାଂଶ ଠାରୁ ଛୋଟ ଅଟେ, କିନ୍ତୁ ତମ ପାଇ ଚାର୍ଟରେ ତ ଚମ୍ପା ଫୁଲର ଏକ ଚତୁର୍ଥାଂଶ ଭାଗ ଗୋଲାପ ଫୁଲର ଏକ ତୃତୀୟାଂଶ ଭାଗ ଠାରୁ ବଡ଼ ନଜର ଆସୁଛି। ଏହା କେମିତି ସମ୍ଭବ ହୋଇପାରିବ? ହଁ, ମୁଁ ଏହି ପାଇ ଚାର୍ଟ ତିଆରି କରିବା ସମୟରେ ପ୍ରତ୍ୟେକ ଫୁଲ ପାଇଁ ଯେଉଁ ଭାଗକୁ ରଙ୍ଗ କରିବାର ଥିଲା ତାକୁ ଠିକ୍ ପ୍ରକାରରେ ଗଣି କରି ଭରିଥିଲି। ପୁଣି ଏଇଟା କେମିତି ହେଲା? ଆଚ୍ଛା, ଏବେ ବୁଝିପାରିଲି। ଦେଖ ଚନ୍ଦା, ଯଦିଓ ତୁମେ ଏହି ଫୁଲକୁ ଶତକଡ଼ା ହିସାବରେ ପାଇ ଚାର୍ଟର ଭାଗରେ ରଙ୍ଗ ଭରିଛ, କିନ୍ତୁ ତୁମେ ପାଇ ଚାର୍ଟ ଭାଗ ତିଆରି ସମୟରେ ସମାନ ଭାଗ ଜାଗାରେ ଅସମାନ ଭାଗ ତିଆରି କରିଛ। ଏଥିପାଇଁ ତୁମ ଚାର୍ଟର ଏକ ତୃତୀୟାଂଶ ଭାଗ ତୁମ ଚାର୍ଟର ଏକ ଚତୁର୍ଥାଂଶ ଭାଗ ଠାରୁ ଛୋଟ ନଜର ଆସୁଛି। ଓହୋ, ତାହେଲେ ମୁଁ ଏଇ ଭୁଲ କରିଛି। ଏହାର ଅର୍ଥ ସବୁଠାରୁ ଲୋକପ୍ରିୟ ଚମ୍ପା ଫୁଲ ନୁହଁ, ପରନ୍ତୁ ଗୋଲାପ ଫୁଲ ଅଟେ। ଚାଲ, ମୁଁ ନିଜ ଭୁଲକୁ ସୁଧାରି ଏହି ପାଇ ଚାର୍ଟକୁ ଠିକରେ ତିଆରି କରୁଛି। ଏହା କହି ଚନ୍ଦା ପାଇ ଚାର୍ଟକୁ ଏଇଥର ସମାନ ଭାଗରେ ବାଣ୍ଟି ତାକୁ ବିନା କୌଣସି ଭୁଲରେ ତିଆରି କଲା। ଧନ୍ୟବାଦ ଅପୁ, ଏବେ ମୁଁ ଏହି ଭୁଲ କେବେ ବି କରିବିନି। ଚାଲ, ଏଇ ଖୁସିରେ ମୁଁ ଭବନର ଆଇସକ୍ରିମ ଷ୍ଟଲରୁ ତମକୁ ଆଇସକ୍ରିମ କିଣି ଖୁଆଉଛି। ଚନ୍ଦା ଓ ଅପୁ ଦୁଇ ଜଣ ଯାକ ଆଇସକ୍ରିମ ଖାଇବାକୁ ଗଲେ। ପିଲାମାନେ, ଏହି ଭିଡ଼ିଓରେ ଆମେ ପାଇ ଚାର୍ଟ ସମ୍ବନ୍ଧିତ କିଛି ସାଧାରଣ ଭୁଲ ଜାଣିଲେ।